ଅଧ୍ୟାୟକୁ ପୁଣି ଥରେ ସ୍ୱାଗତ ଜଣାଇଲା ବେଳେ ଯେଉଁ ଗଣ୍ଠିର କଥା କହୁଥିଲି, ଆପଣଙ୍କୁ ଚାରୋଟି ଗଣ୍ଠିର ନାଁ କହିଥିଲି। ପଞ୍ଚମ ଗଣ୍ଠିର ନାମ ହେଉଛି କମଳା, ତତ୍ପର ଗଣ୍ଠି ହେଉଛନ୍ତି ଚଞ୍ଚଳା, ପୁଣି ବିଘ୍ନ ସେନୀ, ପୁଣି ତାପରେ ଯେଉଁ ପଞ୍ଚମ, ଷଷ୍ଠ, ସପ୍ତମ ଗଲା ପରେ ଆଉ ଯେଉଁ ତିନୋଟି ଗଣ୍ଠି ଆସୁଛନ୍ତି, ସେ ତିନୋଟି ଗଣ୍ଠିର ନାମ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଲକ୍ଷ୍ମୀ ପୁରାଣ ମାଧ୍ୟମରେ। କମଳା, ଚଞ୍ଚଳା ଆଉ ବିଘ୍ନସେନୀ ଗଲା ପରେ ଦୁର୍ଗତି ନାଶିନୀ ବୋଲିକିରି ଗୋଟିଏ ଗଣ୍ଠିର ନାମ ଦିଆଯାଇଛି। ଆଉ ଗୋଟିଏ ଗଣ୍ଠିର ନାମ ଦିଆଯାଇଛି ବିଷ୍ଣୁ ପାଟରାଣୀ। ମା ବିଷ୍ଣୁ ପାଟରାଣୀ କହିଲା ବେଳେ ମା ମହାଲକ୍ଷ୍ମୀ ହେଉଛନ୍ତି ବିଷ୍ଣୁଙ୍କର ବାମାଙ୍କ ସେବିତା, ବା ମହାଲକ୍ଷ୍ମୀ ହେଉଛନ୍ତି ମା ବିଷ୍ଣୁଙ୍କର ଗୃହିଣୀ। ତେଣୁ ସେଇଭଳି ଭାବରେ ବିଷ୍ଣୁ ପାଟରାଣୀ ଭାବରେ ଆମ ଘରେ ଯେଉଁ ଗୃହିଣୀ ବା ନାରୀ ଶକ୍ତି ପୂଜିତା ହୁଅନ୍ତି, ସେମାନଙ୍କୁ ପାଟରାଣୀ ସଦୃଶ ରଖାଯାଏ। ତେଣୁ ସେଇଥିପାଇଁ ବିଷ୍ଣୁ ପାଟରାଣୀ ବୋଲିକିରି ଗୋଟିଏ ଗ୍ରନ୍ଥର ନାଁ ଦିଆଯାଇଛି। ଦୁର୍ଗତି ନାଶିନୀ, ଘରେ ଯେତେ ବିପତ୍ତି ଆସେ ସବୁର ପ୍ରଥମ ସାହସ ବା ଧୈର୍ଯ୍ୟ ପ୍ରଦାନକାରୀ ଶକ୍ତି ହେଉଛନ୍ତି ନାରୀ। ସେଇଥିପାଇଁ ଦୁର୍ଗତି ନାଶିନୀ ନାମ ରହିଛି। ଘରର ସମସ୍ତ ବ୍ୟବସ୍ଥା ବା ସମସ୍ତ ବିଘ୍ନକୁ ବିନାଶ କରିବାରେ ନାରୀ ସଦା ସର୍ବଦା ସହାୟତା ହୋଇଥାଏ। ତାର ସାହସ, ତାର ଧୈର୍ଯ୍ୟ, ତା ଦୀପ୍ତିବୋଧତା, ସେଇଥିପାଇଁ ତାର ଗୋଟିଏ ନାଁ ମଧ୍ୟ ବିଘ୍ନସେନୀ ବୋଲି ଅଛି। କମଳା, ଚଞ୍ଚଳା ଏସବୁ ନାରୀର ସ୍ୱରୂପ। ତେଣୁ ଏଇଭଳି ଭାବରେ ଏ 10ଟି ଗଣ୍ଠିର ଅବତାରଣା ଆପଣମାନଙ୍କ ଆଗରେ ଶୁଣେଇଛି। ଏ 10ଟି ଗଣ୍ଠିର ନାମକୁ ଭଲ ଭାବରେ ମନେ ରଖିବେ। ମନେ ରଖି ପ୍ରତ୍ୟେକଟି ଗଣ୍ଠିର ନାଁ ଅନୁସାରେ ବା ପ୍ରତ୍ୟେକଟି ମହାଲକ୍ଷ୍ମୀଙ୍କର ନାମ ଅନୁସାରେ ଗୋଟିଏ ଗୋଟିଏ ଗଣ୍ଠି ପକେଇବେ ଆଉ ମହାଲକ୍ଷ୍ମୀଙ୍କୁ ସୁମରଣା କରିବେ। ଦେଖିବେ ଆପଣମାନଙ୍କର ମନରେ ଯାହା ମନ ମାନସିକତା ଅଛି, ନିଶ୍ଚିତ ଭାବରେ ମା ମହାଲକ୍ଷ୍ମୀ ପୂର୍ଣ୍ଣ କରିବେ, ବରଦାୟୀ ହେବେ, ଶୁଭଦାୟୀ ହେବେ, କୀର୍ତ୍ତିଦାୟୀ ହେବେ। ଏକଥା ସତ୍ୟ, ସତ୍ୟ ଆଉ ସତ୍ୟ।